ଦେଖନ୍ତୁ ବୁର୍ଲା ଭୀମସାର ଯେଉଁ ଜୁନିୟର ଡାକ୍ତରମାନେ ଅଛନ୍ତି ତାଙ୍କୁ ବିଭିନ୍ନ ଦାବିକୁ ନେଇକି ପ୍ରତିବାଦ କରୁଥିଲେ, ପୂର୍ବରୁ ମଧ୍ୟ ଏକ ସାଇଲେନ୍ସ ଭାବରେ ପ୍ରୋଟେଷ୍ଟ କରୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଯାହା ଦାବିର ପରିପୂର୍ଣ୍ଣ ମାନେ ସମ୍ପର୍ଣ୍ଣ ହେଲା ନାହିଁ ବୋଲି ଆଜି ସେମାନେ ବାଧ୍ୟ ହୋଇ ଆଜି ମଧ୍ୟ ପ୍ରୋଟେଷ୍ଟ କରୁଛନ୍ତି। ଆମେ ସିଧାସଳଖ ସେ ସାର୍ଙ୍କୁ ସିଧା ପଚାରି ବୁଝିବା କ'ଣ ରହିଛି ଦାବି, ମୁଖ୍ୟତଃ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଆଗକୁ ପଦକ୍ଷେପ ନେବେ। ଗୁଡ୍ ମର୍ଣ୍ଣିଙ୍ଗ, ମୁଁ ଡକ୍ଟର ଅଂଶୁମାନ ମହାପାତ୍ର, ସାଧାରଣ ସମ୍ପାଦକ JDF ହିମସାର। ଆପଣମାନେ ସମସ୍ତେ ଜାଣିଥିବେ ଆମେମାନେ ଗତ ନଭେମ୍ବର 29 ତାରିଖରୁ ବ୍ଲାକ୍ ବ୍ୟାଚ୍ ପିନ୍ଧିକି ଡ୍ୟୁଟିରେ ଆମେ କାର୍ଯ୍ୟରତ ଥିଲୁ, ଆଉ ଆମର ସାଇଲେଣ୍ଟ ପ୍ରୋଟେଷ୍ଟଟା ଆମେ ଜତେଇଥିଲୁ। ତା କାରଣ ହେଉଛି କି ସାଧାରଣତଃ ଗୋଟେ ମେଡ଼ିକାଲ କଲେଜରେ 3ଟା ବ୍ୟାଚ୍ PG ଛାତ୍ର ଥାଆନ୍ତି, ଯେଉଁମାନେ କି ସବୁ କାର୍ଯ୍ୟ ନିର୍ବାହ କରନ୍ତି। ହେଲେ ଏଇ ବର୍ଷ 2021ରେ କୌଣସି ଆଡ଼ମିସନ୍ ହୋଇନାହିଁ। ସୋ ଗତ 6 ମାସରୁ ଓନ୍ଲି 66% ଡକ୍ଟର୍ସ ଟ୍ରିଟ୍ କରୁଛନ୍ତି 100% ପେସେଣ୍ଟସ୍ ଏଲଙ୍ଗ ୱିଥ୍ କୋଭିଡ଼ ଡ୍ୟୁଟିଜ୍। ତ ଏଇ ପ୍ରୋବ୍ଲେମଟାକୁ ନେଇକି ଆମେ ସାଇଲେଣ୍ଟ ପ୍ରୋଟେଷ୍ଟଟା କରିଥିଲୁ, ଯେଉଁଟାକି ବ୍ଲାକ୍ ବ୍ୟାଚ୍ ପିନ୍ଧିକି ଆମେ ଗତ 1 ମାସ ହେଲା ଆମେ ଜାରି ରଖିଛୁ। ହେଲେ ଏହା ସତ୍ତ୍ୱେ କିଛି ଦୃଢ଼ ପଦକ୍ଷେପ ନିଆ ଯାଇନି। ଏଇ ଯେଉଁ କ୍ରାଇସିସ୍ଟା ହେଇଛି, କିଛି ଷ୍ଟପ୍ ଗ୍ୟାପ୍ ମେଜର୍ସ ନିଆ ହେଇନି। ତ ଆମେ ବାଧ୍ୟ ହୋଇକି ଏବେ ଆମେ ଆଜି ଆମେ ଏଇ ଆମର ପ୍ରୋଟେଷ୍ଟଟାକୁ ଟିକେ ଏସ୍କେଲେଟ୍ କରୁଛୁ, ଆଉ ଆମେ OPD ସର୍ଭିସେସ୍ରୁ ଆଣ୍ଡ ଆମର ରୁଟିନ୍ ସର୍ଭିସେସ୍ରୁ ଆମେ ୱିଡ୍ର କରିବାକୁ ଆମେ ଜଣେଇଛୁ ଆମର ଅଥରିଟିସ୍କୁ। ଆମେ ଦେଖୁଥିଲେ ଯେଉଁ ଭୀମସାର ଯେଉଁ PG ଡାକ୍ତରମାନେ ଅଛନ୍ତି, ଯେଉଁ ବିଭିନ୍ନ ସମସ୍ୟାକୁ ନେଇକି ପ୍ରତିବାଦ ମଧ୍ୟ କରୁଛନ୍ତି, ଆଗରୁ ମଧ୍ୟ ସରକାରଙ୍କୁ ମଧ୍ୟ ଜଣେଇଛି, ବର୍ତ୍ତମାନ ସୁଦ୍ଧା କୌଣସି ସଫଳ ମିଳିପାରିନି, ଯାହା ନେଇ ଆଜି ତାଙ୍କର ଯେଉଁ ପ୍ରତିବାଦ ମଧ୍ୟ ବର୍ତ୍ତମାନ ପରିବର୍ତ୍ତନ କରୁଛନ୍ତି। ଆମେ ସିଧାସଳଖ ପଚାରି ବୁଝିବା, ଆଉ ଏକ ଯାହା ଦେଖୁଥିଲେ ସାର୍, ଯାହା କୁହାଯାଉଛି କି ଆଗାମୀ ଦିନରେ ଆପଣ OPD ବନ୍ଦ କରିବେ, ସେବାରୁ ରୋଗୀଙ୍କ ଉପରେ କିଛି ପ୍ରଭାବ ପଡ଼ିବ କି, ସେ ନେଇ ସରକାର କ'ଣ? ଗୁଡ୍ ଆଫ୍ଟରନୁନ୍ ଏଭ୍ରିୱାନ୍, ମୁଁ ଡକ୍ଟର ଅଭିଜିତ ଦାସ, ପ୍ରେସିଡେଣ୍ଟ JDA। ତ ଯେଉଁ ଜିନିଷଟା ଆମର ଭାଇ କହିଲେ, ତ ସେଇ ଜିନିଷଟା ମୁଁ କହିବା ପାଇଁ ଚାହୁଁଛି। ତ ସେ ଯେଉଁ କ୍ୱେଶ୍ଚିନ୍ଟା ପଚାରିଲେ, ଆମ ଭାଇ ଆମକୁ ଯେଉଁ ପଚାରିଲେ କି OPD ସର୍ଭିସେସ୍ ବନ୍ଦ କଲେ, ଆକ୍ଚୁଆଲି ଆମେ ଏଇ ଯେଉଁ ଜିନିଷଟା କରିଥିଲୁ November 27ରୁ ଆମର ଯେଉଁ ନେସନ୍ ୱାଇଡ଼୍ ପ୍ରୋଟେଷ୍ଟଟା ଚାଲିଛି ବ୍ଲାକ୍ ବ୍ୟାଚ୍ ପିନ୍ଧିକି, ଆମର ଯେଉଁ ଯାହା ସବୁ ଡିମାଣ୍ଡସ୍ ଅଛି, ମାନେ NEET PG କାଉନ୍ସିଲିଂକୁ ଏକ୍ସିଲେରେଟ୍ କରିବା ପାଇଁ, ତ ସେ ଜିନିଷରେ ଆମକୁ ଗଭର୍ଣ୍ଣମେଣ୍ଟ କିଛି ବି ଏପର୍ଯ୍ୟନ୍ତ କନକ୍ରିଟ୍ ମେଜର୍ ଦେଇନି, କିଛି ବି ଏପର୍ଯ୍ୟନ୍ତ ସଲିଡ଼୍ ଆମକୁ ମାନେ ତା'ର ସଲ୍ୟୁସନ୍ ଏପର୍ଯ୍ୟନ୍ତ ଦିଆ ହେଇନି। ତ ସେଇଥିପାଇଁ ତ ନାଓ ୱି ଆର୍ ବାଉଣ୍ଡ ଫ୍ରମ୍ December 17 ଦିଲ୍ଲୀରେ ଚଣ୍ଡିଗଡ଼ରେ ଆମର ଡକ୍ଟର୍ସମାନେ ନିର୍ମାଣ ଭବନ ଆଗରେ କଣ୍ଟିନ୍ୟୁଅସ୍ ପ୍ରୋଟେଷ୍ଟ ଜାରି ରଖିଛନ୍ତି, ଡିସ୍ରପ୍ଟିଙ୍ଗ ବୋଥ୍ ଏମର୍ଜେନ୍ସି ଆଣ୍ଡ OPD ସର୍ଭିସେସ୍। ଆଉ ଏଇ ଜିନିଷଟା ଆମେ ଯେଉଁ ଆଜି ମାନେ ଆମେ ଯେଉଁ ସାଇଲେଣ୍ଟ ପ୍ରୋଟେଷ୍ଟ ମାସେ ହେଲାଣି କଣ୍ଟିନ୍ୟୁ କରୁଛୁ, କିମ୍ବା ଆଜି ଯେଉଁ କାଲି ଯେଉଁ ଆମେ ଯେଉଁ ଡିସିଜନ୍ଟା ନେଉଛୁ କି ଆମେ OPD ଆଉ ରୁଟିନ୍ ସର୍ଭିସେସ୍ରୁ ୱିଡ୍ର କରିବୁ, ଦ୍ୟାଟ୍ ଇଜ୍ ଓନ୍ଲି ଇନ୍ ଦ ଲାର୍ଜର ଇଣ୍ଟରେଷ୍ଟ ଅଫ୍ ଦି ପବ୍ଲିକ୍ ଆଣ୍ଡ ପେସେଣ୍ଟ। ଆମେ ତାଙ୍କରି ପାଇଁ ହିଁ ଲଢ଼ୁଛୁ ଏଇ ଜିନିଷଟା। ଆଜି ଆମେ 2ଟା ବ୍ୟାଚ୍ ଅଛୁ, ସବୁ ପୁରା ଭାରତବର୍ଷରେ ସବୁ ମେଡ଼ିକାଲ କଲେଜରେ 2ଟା PG ବ୍ୟାଚ୍ ଅଛନ୍ତି, ଆଗକୁ ଆମର ପରୀକ୍ଷା ଅଛି, ଆମର ପରୀକ୍ଷା ସରିଗଲା ପରେ ଖାଲି ଗୋଟିଏ PG ବ୍ୟାଚ୍ ରହିଯିବେ, ଆଣ୍ଡ ଦ୍ୟାଟ୍ ଇଜ୍ ନଟ୍ ଅନ୍ନୋନ୍ ଟୁ ଏନିୱାନ୍ ଦ୍ୟାଟ୍ ପୋଷ୍ଟ ଗ୍ରାଜୁଏଟ୍ସ ଆର୍ ଦି ବ୍ୟାକ୍ବୋନ୍ ଆଣ୍ଡ ଦ ୱାର୍କ ମେନ୍ ୱାର୍କ ଫୋର୍ସ ଇନ୍ ଏ ହସ୍ପିଟାଲ ଆଣ୍ଡ ମେଡ଼ିକାଲ କଲେଜ। ତ ସିଏ ହିଁ ଯଦି ରହିବେନି, ତ ଓବିଅସ୍ଲି ରୋଗୀ ସେବା ସେଇଟା ବ୍ୟାହତ ହେବ ହିଁ ହେବ। ଦେଖନ୍ତୁ, ଆଉ ପାଖାପାଖି କେତେ ଜଣ ଡାକ୍ତର ଆଜି ଯେଉଁ ରୁଟିନ୍ ସେବାରେ ଆପଣ ଯଦି ବନ୍ଦ କରିବା ଚାହୁଁଛନ୍ତି, ତ ରୋଗୀଙ୍କୁ ତ ପ୍ରଭାବ ପଡ଼ିବ, କେତେ ଜଣ ଆମ ଡାକ୍ତର ଅଛନ୍ତି? ନା, ରୋଗୀଙ୍କ ଏଥିରେ ପ୍ରଭାବ ପଡ଼ିବନି, କାହିଁକି ଆମେ ଖାଲି OPD ଆଉ ରୁଟିନ୍ ସର୍ଭିସେସ୍ ବନ୍ଦ କରୁଛୁ, ଏମର୍ଜେନ୍ସି ସର୍ଭିସେସ୍ ଯେମିତି ଚାଲିବା କଥା ସେମିତି ଚାଲିବ। ଆମେ ଆମର କହିବା ଏଇଟା କଥା କି ୱି ଆର୍ ହ୍ୟୁମାନ୍ସ, ୱି ଆର୍ ନଟ୍ ରୋବୋଟ୍ସ। ଆମେ ଆମର ଯେତିକି ଲିମିଟ୍, ଯେତିକି ଥ୍ରେସୋଲ୍ଡ, ମେଣ୍ଟାଲ କାପାସିଟି, ଫିଜିକାଲ କାପାସିଟି, ସବୁ ଜିନିଷ ଆମେ ହରେଇ ସାରିଲୁଣୁ। ତ ସେଇଥିପାଇଁ ଆମେ ଅର୍ଜ କରୁଛୁ ଆମର ଇଭେନ୍ ଆମର ଅନରେବଲ୍ ହେଲ୍ଥ ମିନିଷ୍ଟର, ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ ଆମେ ଅର୍ଜ କରୁଛୁ କି ସେ ପ୍ଲିଜ୍ କିଛି କନକ୍ରିଟ୍ ମାନେ ଲେଖିକି ଦିଅନ୍ତୁ ହେଲ୍ଥ ମିନିଷ୍ଟ୍ରିକୁ, ମାନେ ସେଣ୍ଟ୍ରାଲ ହେଲ୍ଥ ମିନିଷ୍ଟ୍ରିକୁ, କି NEET PG କାଉନ୍ସିଲିଂଟା କେମିତି ଜଲ୍ଦି ଆକ୍ସିଲେରେଟ୍ କରିହେବ। ପ୍ଲସ୍ ଆମେ ଏଇଟା ବି ଚାହୁଁଛୁ କି ଯେମିତି ହିମାଚଳ ପ୍ରଦେଶରେ ଅଲରେଡ଼ି ଷ୍ଟେଟ୍ କାଉନ୍ସିଲିଂ ବି ଷ୍ଟାର୍ଟ କରାହେଲାଣି, ମାନେ ସେମାନେ ପଦକ୍ଷେପ ନେଲେଣି, ଆମେ ରିକ୍ୱେଷ୍ଟ କରୁଛୁ ଅନରେବଲ୍ ଚିଫ୍ ମିନିଷ୍ଟର ଆଣ୍ଡ ଅନରେବଲ୍ ହେଲ୍ଥ ମିନିଷ୍ଟରଙ୍କୁ ସିଏ ବି ସେ ଦିଗରେ ପଦକ୍ଷେପ ନିଅନ୍ତୁ। ପ୍ଲସ୍ ଆମେ ଚାହୁଁଛୁ କି ଯେମିତି ମାନେ ଆମର ଏଇ ପିରିୟଡ଼ ପାଇଁ ଯେପର୍ଯ୍ୟନ୍ତ ଆମର PG ଆସିନାହାନ୍ତି, ନୂଆ PG, ଆମେ ଚାହୁଁଛୁ କିଛି ନନ୍ ଏକାଡେମିକ୍ JR ସେମାନେ ରିକ୍ରୁଟ୍ କରନ୍ତୁ ଏଇ 2-3 ମାସ ପାଇଁ। ଦେଖନ୍ତୁ, ଗୋଟେ ପ୍ରଶ୍ନ ରହିଛି, ଆପଣ ପୂର୍ବରୁ ସାଇଲେଣ୍ଟ ପ୍ରୋଟେଷ୍ଟ କରୁଥିଲେ, ବର୍ତ୍ତମାନ ପରିବର୍ତ୍ତନ କରିଛନ୍ତି, ଯେଉଁଟା ଆପଣଙ୍କ ଯାହା ପଦକ୍ଷେପ ନେଉଛନ୍ତି କି ଆଗାମୀ ଦିନରେ ମାନେ OPD ଯେଉଁ ରୁଟିନ୍ ଡ୍ୟୁଟି ବନ୍ଦ କରିବେ, ସେତିକି କଲା ସତ୍ୟ ଯେଉଁ ସରକାର ଯଦି ନ ଶୁଣନ୍ତି, ତ ଆଗାମୀ ଆଉ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି? ଦେଖନ୍ତୁ, ଆମେ ତ ସାଇଲେଣ୍ଟ ପ୍ରୋଟେଷ୍ଟ ମାସେ ହେଲାଣି କରୁଥିଲୁ, ଓନ୍ଲି ଫର୍ ଜେନେରାଲ ପବ୍ଲିକ୍ ଆଣ୍ଡ
ଫର୍ ଆୱାର ପେସେଣ୍ଟସ୍, ବଟ୍ ସେତିକିରେ ବି ଆମର ସରକାର ଆମ କଥା ଶୁଣୁନାହାନ୍ତି। ସେଇଥିପାଇଁ ଆଜି ଆମେ ପଦକ୍ଷେପ ନେଇଛୁ ଇନ୍ ସଲିଡାରିଟି ୱିଥ୍ ଫର୍ଡା ଫାଇମା ହୋଲ୍ ଇଣ୍ଡିଆରେ। ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିଦେବା ପାଇଁ ବି ଚାହୁଁଛି କି କାଲି ଆମର ଯେଉଁ ଦିଲ୍ଲୀରେ ଆମର ଯେଉଁ ଡକ୍ଟର୍ସ ମାନେ ଷ୍ଟ୍ରାଇକ୍ରେ ଥିଲେ ସେଇ ଉପରେ କାଲି ଆମର ଯେଉଁ ମେଲ୍ ଆଉ ଫିମେଲ୍ ଡକ୍ଟର୍ସମାନଙ୍କ ଉପରେ ମ୍ୟାନ୍ ହ୍ୟାଣ୍ଡେଲ୍ ହେଇଛି, ଆସଲ୍ଟ ହେଇଛି, ମାନେ ଦିଲ୍ଲୀ ପୋଲିସ କାଲି ତାଙ୍କୁ ମାନେ ଆସଲ୍ଟ କରିଛି ଗୋଟେ ପ୍ରକାର, ସେଇ ଜିନିଷଟାକୁ ବି ଆମେ ଷ୍ଟ୍ରଙ୍ଗଲି କଣ୍ଡେମ୍ କରୁଛୁ। ଆଣ୍ଡ ମାନେ କାଲିର ସେ ଯେଉଁ ଇନ୍ସିଡେଣ୍ଟଟା ହେଇଛି ସେଇଥିପାଇଁ କାଲିଠୁ ଆମର ହୋଲ୍ ଇଣ୍ଡିଆରେ ସବୁ ଷ୍ଟେଟ୍ କିଛି ନା କିଛି ସର୍ଭିସେସ୍ ଆବ୍ରପ୍ଟ କରୁଛନ୍ତି। ଇଭାନ୍ ଏମ୍ସ ଦିଲ୍ଲୀ ବି କାଲିଠୁ ତାଙ୍କର ଓପିଡ଼ି ସର୍ଭିସେସ୍କୁ ୱିଡ୍ର କରୁଛନ୍ତି ସେମାନେ। ମାନେ ଓପିଡ଼ି ସେବା କେତେ ଦିନ ବନ୍ଦ ରଖିବେ, ମାନେ ଦୀର୍ଘ ଦିନ ରହିବେ ନା କିଛି ଆପଣ ତାରିଖ ଦିନ? ଆମର ୱି ଡକ୍ଟର୍ସ ୱି ଅଲୱେଜ୍ ହାଭ୍ ୱାର୍କଡ଼ ଫର୍ ଦ ବେନିଫିଟ୍ ଅଫ୍ ଦ ପେସେଣ୍ଟସ୍ ଆଣ୍ଡ ଦିସ୍ ୱି ଆର୍ ଡୁଇଙ୍ଗ ଓନ୍ଲି ଫର୍ ଦେମ୍। ତ ଯେହେତୁ ଆମେ ସାଇଲେଣ୍ଟ ପ୍ରୋଟେଷ୍ଟ କଲୁ ଆମକୁ କିଛି ସେଇଭଳିଆ ସଲିଡ୍ କିଛି ସଲ୍ୟୁସନ୍ ମିଳିଲା ନାହିଁ, ତ ସେଇଥିପାଇଁ ବାଧ୍ୟକତାର ସହିତ ୱି ଆର୍ ବାଉଣ୍ଡ ଟୁ ଟେକ୍ ଦିସ୍। ଯଦି ବି ଆପଣ ଯେଉଁ ସମସ୍ୟା ସମାଧାନ ନ ହୁଏ ତ ଆମେ କ'ଣ ନୂଆ କି ନୂତନ କ'ଣ ପଦକ୍ଷେପ ସେତେବେଳେ ଆମେ ଦେଖିବୁ। ନାଓ ୱି ଆର୍ ଟ୍ରାଇଙ୍ଗ ଆୱାର ବେଷ୍ଟ କି ଏତିକି ଭିତରେ ୱି ଆର୍ ସିଓର କି ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିବେ। ଆମେ ଯାହା ଯାହା ସବୁ କମନ୍ ଡିମାଣ୍ଡସ୍ ରଖୁଛୁ, ଆଟଲିଷ୍ଟ ଷ୍ଟେଟ୍ ଲେଭେଲରେ ଆମର ତିନିଟା ମେଡ଼ିକାଲ କଲେଜର ଯାହା ସବୁ ଡିମାଣ୍ଡ ରହୁଛି, ୱି ଆର୍ ସିଓର ଦ୍ୟାଟ୍ ଆମ ଗଭର୍ଣ୍ଣମେଣ୍ଟ ଆମକୁ ଶୁଣିବେ ଆଣ୍ଡ ସେ ଦିଗରେ କିଛି ନା କିଛି ନିଶ୍ଚିତ ପଦକ୍ଷେପ ନେବେ। ଯଦି ସେ ନ ନିଅନ୍ତି ଦେନ୍ ୱିଲ୍ ଥିଙ୍କ୍ ଆବାଉଟ୍ ଦ୍ୟାଟ୍। ଦେଖୁଥିଲେ ଆମେ ସିଧାସଳଖ ଆଲୋଚନା କରୁଥିଲୁ ବୁର୍ଲା ଭୀମସାରଙ୍କର ଡାକ୍ତରମାନେ ଯେଉଁମାନେ ଥିଲେ କି ସେମାନେ ତାଙ୍କର ବିଭିନ୍ନ ସମସ୍ୟାକୁ ନେଇକି ସରକାରଙ୍କୁ ଜଣାଇଛନ୍ତି, ଲିଖିତ ଭାବରେ ଜଣାଇଛନ୍ତି, କିନ୍ତୁ ଆଜି ସୁଦ୍ଧା କୌଣସି ସମସ୍ୟାର ସମାଧାନ ହୋଇପାରିନାହିଁ, ଯାହାଫଳରେ ସେମାନେ ଆଗାମୀ ଦିନରେ ଓପିଡ଼ି ସେବା ବା ତାଙ୍କ ଯେଉଁ ରୁଟିନ୍ ରହିଛନ୍ତି ଯେଉଁ ସେବା ରହିଛି ରୋଗୀଙ୍କ ପ୍ରତି ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ଦୀର୍ଘ ଦିନ ଲାଗି ରହିଥିବ ଯେପର୍ଯ୍ୟନ୍ତ ତାଙ୍କ ସମସ୍ୟା ସମାଧାନ ନ ହେବ ସେ ଓପିଡ଼ି ସେବା ବନ୍ଦ କରିବେ। ଯଦି ସମାଧାନ ନ ହୁଏ ଆଗାମୀ ଆଉ ତାଙ୍କର ନୂତନ ପଦକ୍ଷେପ ନେବା ପାଇଁ ସେମାନେ ନିଷ୍ପତ୍ତି ନେବେ ବୋଲି ଜଣାଇଛନ୍ତି। ବୁର୍ଲାରୁ ଜ୍ୟୋତି କୁମାର ନନ୍ଦ, ରିପୋର୍ଟ ଅର୍ଗସ ନ୍ୟୁଜ୍।